होते नहीं दिया ये माँ तुम्हें याद चिंता तो चला सब दे किंतु सुबह ना सब दे पाई नहीं तो माँ हाँ देखा नहीं देखो वो मैं करा नहीं तो मैं जाते ही बा मुझसे आने भी तुमको ये माँ ये सपोटा सामान्य सपोटा माँ ये सपोटा बुआ पुरुषों और ये संपत्ति माँ वो जब ये सुबह ना सब को आपने को दे दे ताले और बुआ पुरुषों को हमेशा पर वो जली कोई बसवालों जीविका आपने दे दे तो चलते ये सब छाड़े और अन्य को साप मारे दे पाते माँ तो ये सुबह ना लागो तो दे पाते नहीं तो माँ आगो के लुनी सुनो मबानी आओ सवारा मना मना कोले मना मोरे पीले माने ना बेबे तेरा पाटी माते दिया रहने घूमते जानिया बेबे तेरा पाटी माते दिया रहने घूमते जानिया अरे आगो के लुनी मा जेबेलु सुनाए नागो देखिछे आरबी मरलु रे
Aku kenal mah. ଆପଣ ଯେତେବେଳେ ଏତେ ନିର୍ଣ୍ଣୟ ଅଛନ୍ତି ଠିକ ଅଛି ମୁଁ ଗୋଟିଏ କଥା କହୁଛି ମା ଯଦି ଏ କଥାରେ ଆପଣ ସହମତ ତାହେଲେ ମୁଁ ଦେବି କାହିଁକି କହିଲେ ମା ମୋତେ ସହଯୋଗ ମା ଗ୍ରାମ ଗ୍ରାମ ଭିକ୍ଷା କରି ସରପଞ୍ଚ ନାମ ମୋ ପରିବାର ପୋଷୁଅଛି ମା ମୁଁ ଯଦି ଆପଣଙ୍କୁ ଭିକ୍ଷି ହିସାବରେ ଦେଇଦେବି ତାହେଲେ ମୋ ପରିବାର କୋଉଠି ଚଳିବ ମା କି କଥା କହିବା ପାଇଁ ଯାଉଛନ୍ତି କେମିତି ମା? ମା ମୁଁ ଗୋଟିଏ କଥା କହୁଛି ମା ହଁ କୁହ। এই সর্পକୁ ଆପଣଙ୍କ ପାଖରେ 3 ଦିନ ପାଇଁ ବନ୍ଧକ ହିସାବରେ ଦେଖିବା ଆଉ ଦିନ ଯାକ ଏ ଗ୍ରାମ ଭିକ୍ଷା ମାଗିବି ଆଉ ସନ୍ଧ୍ୟାକାଳି ହେଲେ ଆପଣ ପାଖକୁ ଆଣିଦେବି ମା ଆପଣ ଯଦି ଏ କଥାରେ ସହମତ ହୁଅନ୍ତି ତାହେଲେ ମୁଁ এই ବସୁକୁ ସର୍ପକୁ ଦେଇପାରିବି ମା ନହେଲେ ଦେଇପାରିବି ନାହିଁ କେମିତି ମା? ମୁଁ ତୁମ କଥାରେ ସହମତ ହେଲି କିନ୍ତୁ ସେ ଜୀବନ ନାୟକ ମତେ ଦେଇଦିଅ। ଏ ମା ତାହେଲେ ମୋ କଥାରେ ଆପଣ ସହମତ ହଁ ନିଶ୍ଚୟ ଦେବି ଆପଣ ଜଣେ ମହାରାଜା ଲୋକ ଆପଣଙ୍କ କଥାକୁ ମୁଁ ଏବେ ଅବମାନନା କରିବି ନେଆ ନେଆ ହେ ମହାଭାଗ ନେଆ ନେଆ ହେ ମହାଭାଗ ସୁବର୍ଣ୍ଣନାୟ ସୁବର୍ଣ୍ଣନାଗ ନେଆ ନେଆ ହେ ମହାଭାଗ